ଶାହିର ସ୍କୁଲ ଜାମ୍ବୁଆ। ସ୍କୁଲରେ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଅନିଶ୍ଚିତତା ଭିତରେ ପିଲାଙ୍କ ଭବିଷ୍ୟତ। ଅନୁଗୁଳ ଜିଲ୍ଲା ପାପଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତ ଜାମ୍ବୁଆ ଗାଁରେ ଥିବା ବାବା ମାୟାଧର ଉଚ୍ଚ ପ୍ରାଥମିକ ସ୍କୁଲ। ଆଖପାଖ ଅଞ୍ଚଳର ଅଧିକାଂଶ ପିଲା ଏ ସ୍କୁଲ ଉପରେ ନିର୍ଭର କରୁଥିବା ବେଳେ ମାତ୍ର ଜଣେ ଶିକ୍ଷକକୁ ନେଇ ଏଠି ଚାଲିଥିଲା ପାଠପଢ଼ା। ଚଳିତ ଜୁନ୍ ମାସରେ ଶିକ୍ଷକ ଜଣକ ଅବସର ନେବା ପରେ ଅନ୍ଧାରକୁ ଠେଲି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ସ୍କୁଲରେ କେହି ବି ଶିକ୍ଷକ ନାହାନ୍ତି, ଗେଟ୍ରେ ବି ପଡ଼ିଛି ତାଲା। ଜାମ୍ବୁଆ ଗ୍ରାମର ବାବା ମାୟାଧର ଏମି ସ୍କୁଲର ଗୋଟିଏ ବୋଲି ମାଷ୍ଟର ଥିଲା, ସେ 30 ତାରିଖରୁ ତାଙ୍କ ରିଟାୟାର୍ଡ଼ ହୋଇଗଲାଣି, ଆଉ ଶିକ୍ଷକ ନାହିଁ। ସେଥିପାଇଁ ସ୍କୁଲ ପୁରା ବନ୍ଦ ହୋଇଯାଇଛି, ଆଉ ଆମେ ବିଓ ଡିଓ ତଥା ପ୍ରଶାସନକୁ ଆମେ ଜଣେଇଛୁ। ଆମେ ଜଣେଇବା ଫଳରେ ସେମାନେ ଆଣିକି ଆମ ଗାଁର ଯେଉଁ ୟୁପି ସ୍କୁଲ ଅଛି ତା ଦ୍ୱାରା ସେମାନେ ତାକୁ ଆଡ଼୍ କରିଦେଇଛନ୍ତି। ପିଲାମାନେ ଖାଲି ପାଠ ପଢ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପିଲାମାନଙ୍କର ନାଁ ଲେଖା ହୋଇପାରିନାହିଁ। ତେଣୁ ସେ ପିଲାମାନଙ୍କର ଭବିଷ୍ୟତ ପାଇଁ ଦାୟୀ କିଏ? ଆଉ ସେମାନେ ଆସନ୍ତା ବର୍ଷ ସାର୍ଟିଫିକେଟ୍ ସବୁ ପାଇବେ କେଉଁଠୁ? ଏ ବାବା ମାୟାଧର ସ୍କୁଲରେ ଆମ ଛୁଆମାନେ ପଢ଼ୁଥିଲେ ପାଠ, ଏଣୁ ସ୍କୁଲରେ ଶିକ୍ଷକ ନାହିଁ। ବି ସ୍କୁଲ ଉଠିଯିବା ପରେ ବସିଥିବାରୁ ସ୍କୁଲରେ ଆମ ଛୁଆମାନେ ପାଠ ପଢି ପାରୁନାହାନ୍ତି। ସ୍କୁଲ ଏଇ ସ୍କୁଲ ୟୁପି ସ୍କୁଲରେ ଏଇ ଯେଉଁ ପ୍ରାଥମିକ ସ୍କୁଲରେ ଆମ ଛୁଆକୁ ପାଠ ପଢିବା ଲାଗି ଆମେ ଦେଇଛୁ, କିନ୍ତୁ ସ୍କୁଲ ଏଇ ସରକାରୀ ସ୍କୁଲରେ ଆମ ଛୁଆଙ୍କର ଖାତା ଖତିଆନ କିଛି ନାହିଁ, ନା ଗାଁ କିଛି ନାହିଁ, କି ନା ଆଡମିସନ ଆମେ କେଉଁଠି କରିପାରୁନୁ, କି ଛୁଆକୁ ପାଠ ବି ପଢେଇ ପାରୁନୁ, ଖାଲି ଛୁଆମାନେ ଆସିକି ନେଲେ ପଢୁଛନ୍ତି। ତେଣୁ କରିକିନି ସରକାର ଯଦି ଏଇ ପଦକ୍ଷେପ ନେବେ ତାହେଲେ ଆମ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହବ। ଦରଖାସ୍ତ ଦେଇ ବିଓ ଡିଓ ବିଆର୍ସି ସିଆର୍ସି ଏମାନଙ୍କ ସହିତ ଯୋଗାଯୋଗ କରି ପ୍ରଶାସନ କହିଲା ଯେ ଆମେ ଇମିଡ଼ିଏଟଲି ସ୍କୁଲରୁ ରଖିଦେବୁ ଅଷ୍ଟମ ଯାଏ। ସେ ତାଙ୍କର ଆକ୍ସନ ନେଇକି ସେ ତାଙ୍କର କଲେ, ତାପରେ ପୁଣି ଏବେ ଆମେ ଶୁଣିବାକୁ ପାଉ ଯେ କ'ଣ ସେ ସ୍କୁଲର ନାଁ ଲେଖା ହେଇନି। ତ ଏହାର ପ୍ରତିକାର ପାଇଁ କିଛି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏପଟେ ପାଠ ପଢ଼ିବା ପାଇଁ ପଞ୍ଜୀକରଣର ବ୍ୟବସ୍ଥା ଅନିବାର୍ଯ୍ୟ ହୋଇଥିବା ବେଳେ ଚଳିତ ବର୍ଷ କିନ୍ତୁ ପିଲାଙ୍କର ସରକାରୀ ନଥିପତ୍ରରେ ପଞ୍ଜୀକରଣ ହୋଇନାହିଁ। ପଞ୍ଜୀକରଣ ହୋଇନଥିବାରୁ ସେମାନେ ସ୍କୁଲ ୟୁନିଫର୍ମ ଓ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ। ତେଣୁ ବର୍ତ୍ତମାନ ପିଲା ଆମ ପାଖରେ MDM ଖାଉଛନ୍ତି, ଆଉ ସେ ସାର୍ କ୍ଲାସ୍ କରୁଛନ୍ତି, କିନ୍ତୁ ତାଙ୍କର UDIC କୌଣସି ଆମ ସ୍କୁଲ UDIC ତାଙ୍କର ନାଁ ଏଣ୍ଟ୍ରି ହୋଇପାରି ନାହିଁ। ବର୍ତ୍ତମାନ ପିଲା ଆମ ସ୍କୁଲରେ ପଢ଼ୁଛନ୍ତି, MDM ଖାଉଛନ୍ତି ଏବଂ ସେ ସାର୍ ଆସିକି କ୍ଲାସ୍ କରୁଛନ୍ତି। ଅପରେସନ୍ କରିବା ପାଇଁ ବିଓଙ୍କୁ ଯାଇ ଅନୁରୋଧ କରିଥିଲେ, ବିଓ ମଧ୍ୟ ସେଗୁଡ଼ିକ ଅପରେସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ତାଙ୍କ ପ୍ରସେସ୍ରେ ଲେଖିଦେଇଥିଲେ, ଚିଠି କରିଦେଇଥିଲେ, ଏବଂ ବିଓ ଆସିକିରି ଆମକୁ କହିଲେ ଯେ ସେ ଆମେ ସ୍କୁଲର ସବୁ ଦାୟିତ୍ୱ ନେଇଯାଉ, ଜିନିଷପତ୍ର ଯାହା ଅଛି ସେ ଚାର୍ଜ ସବୁ ମୁଁ ନେଲି, ଏବଂ ପିଲାମାନେ ଆମ ସ୍କୁଲରେ ଖାଇବା ପାଇଁ ମଧ୍ୟ କହିଲେ। MDMଟା ସେ ଆମ ସ୍କୁଲରେ ବର୍ତ୍ତମାନ ଖାଉଛନ୍ତି, ଏବଂ ଆଉ ଜଣେ ଷ୍ଟାଫ୍ ଗୋଟେ ପେସେଣ୍ଟରେ ଦେଇଛନ୍ତି, ଏବଂ ସେଇ ସାର୍ ଆସିକିରି ଆମର ପିଲାଙ୍କୁ ଏତେ ପାଠ ପଢ଼ାଉଛନ୍ତି। UDIC ସେ ଯେହେତୁ ଆମ ସ୍କୁଲଟା 1-5 ଥିଲା, 6-7 ପିଲାଙ୍କର ଆମେ UDIC ଏଣ୍ଟ୍ରି କରିପାରିବୁ ନାହିଁ, କାରଣ ଗଭର୍ଣ୍ଣମେଣ୍ଟର ଚିଠି ଆମ ପାଖକୁ ନାହିଁ, ତେଣୁ ସେ ପିଲାଙ୍କର UDIC ବର୍ତ୍ତମାନ ପିଲାଙ୍କୁ ମଧ୍ୟ ଏଣ୍ଟ୍ରି ହୋଇପାରିନାହିଁ। ସ୍କୁଲ ସମସ୍ୟାକୁ ନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। ସେ କହିଛନ୍ତି ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଶିକ୍ଷାବର୍ଷର ଅଧାରେ ସ୍କୁଲ ବନ୍ଦ ହେବା ଫଳରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି, ତେବେ ପ୍ରଶାସନ ତାଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ହରିଚନ୍ଦ୍ର ଦାସ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।